ପିଲାଟିଏ କିପରି ପରିବେଶରେ ରହିବା ଉଚିତ? ଆପଣମାନେ ନିଶ୍ଚିନ୍ତ ଜାଣିଛନ୍ତି ପିଲାମାନେ ନିଜ ପରିବେଶରୁ ବହୁତ କିଛି ଶିଖିଥାନ୍ତି। ପିଲାମାନେ ନିଜ ପରିବେଶରେ ଯାହା କିଛି ପାଇଥାନ୍ତି ସେହି ହିସାବରେ ନିଜକୁ ବଢ଼େଇଥାନ୍ତି। ପିଲାଟି ଯଦି ସବୁଦିନ ସମାଲୋଚନା ଶୁଣେ, ଅନ୍ୟମାନଙ୍କର ନିନ୍ଦା ଶୁଣେ, ସେ ନିଜେ ମଧ୍ୟ ନିନ୍ଦା କରିବାକୁ ଆରମ୍ଭ କରେ। ଯଦି ସବୁବେଳେ ପ୍ରଶଂସା ପାଏ ତ ସେ ବି ପ୍ରଶଂସା କରି ଶିଖେ। ଯଦି ଶତ୍ରୁତା ଭିତରେ ରହେ ତାହେଲେ ସେ ବି ନିଜର ଶତ୍ରୁଟିଏ ବାଛେ, ସେ କଳି କରିବାକୁ ଆରମ୍ଭ କରେ। ଯଦି ସହନଶୀଳତାର ପରିବେଶରେ ରହେ ତାହେଲେ ସେ ଧୈର୍ଯ୍ୟବାନ ହୋଇଥାଏ, ଧୈର୍ଯ୍ୟ ଶିଖେ। ଯଦି ପରିହାସ ଭିତରେ ରହେ ସେ ଚୁପଚାପ ରହିବାକୁ ଶିଖେ, କାରଣ ସେ ଭାବେ କାଳେ ତାକୁ କିଏ ପରିହାସ କରିଦେବ। ଯଦି ଉତ୍ସାହ ପାଏ ତାହେଲେ ସେ ଆତ୍ମବିଶ୍ୱାସ ଶିଖେ, ସେ ଆତ୍ମବିଶ୍ୱାସୀ ହୋଇ ଉଠେ। ଯଦି ଲଜ୍ଜା ପାଏ ସେ ନିଜକୁ ସର୍ବଦା ଦୋଷୀ ଭାବେ। ଯଦି ସମ୍ମତି ପାଏ ସେ ନିଜକୁ ଭଲ ପାଇବା ଶିଖେ। ଯଦି ନ୍ୟାୟ ବିଚାର ପାଏ ସେ ନ୍ୟାୟୀ ହୁଏ, ନ୍ୟାୟବାନ ହୁଏ। ଯଦି ସୁରକ୍ଷା ମଧ୍ୟରେ ରହେ ତେବେ ସେ ବିଶ୍ୱାସ କରି ଶିଖେ। ଯଦି ଆଦର ଓ ବନ୍ଧୁତାପୂର୍ଣ୍ଣ ପରିବେଶରେ ରହେ ତେବେ ସେ ଅନ୍ୟମାନଙ୍କୁ ଭଲ ପାଇବା ଦେଇ ଶିଖେ। ତ ଆପଣ ଭାବନ୍ତୁ ଆପଣଙ୍କ ପିଲାମାନେ କେଉଁ ପରିସ୍ଥିତିରେ କେଉଁ ପରିବେଶରେ ରହିବା ଉଚିତ। ଆମ ଦେଶ ପାଇଁ ଜଣେ ଭଲ ମଣିଷ ଦରକାର। ତେଣୁ ଆମେମାନେ ସମସ୍ତେ ଭଲ ପରିବେଶରେ ରହିବା, ଆମ ପରିବେଶକୁ ସବୁବେଳେ ପାଇଁ ଭଲ ବନେଇବା।